ଭାଇଙ୍କର ଯେ ସମସ୍ତେ ଛି ଛି କରି ଜାଣିଛନ୍ତି। ବିଭୂତି ଭାଇଙ୍କର ଏଇଟା 20 ବର୍ଷ ପରେ ପ୍ରଥମ ଭଜନ, ପୁଣି ସେ ଜଗନ୍ନାଥଙ୍କର ଭଜନ। ତେଣୁ ଆଶା କରିବି ସମସ୍ତେ ସେତିକି ଭଲ ପାଇବା ଦେବେ, କାରଣ ଏଇଟା ଗୋଟେ ନିଆରା ପ୍ରୟାସ ରହିଛି ମୋର। ନିହାତି ସ୍ୱର୍ଗଦ୍ୱାର ଜାଗା ଦେବୁ କଳା ଠାକୁର, କାରଣ ସିଏ ଯେଉଁ ଏତେ ସବୁ ଯେଉଁ ଏବେ ସମୟ ଚର୍ଚ୍ଚା ପାଇଛନ୍ତି, ସେ ଜଗନ୍ନାଥକୁ କାହିଁକି ଜଣେଇଲେ ସ୍ୱର୍ଗଦ୍ୱାର ଜାଗା ଦେବୁ କଳା ଠାକୁର। ତ ଏଇ ଗୀତ ଦେଖିଲେ ନିହାତି ଭାବରେ ମୁଁ କହିବି, ଆପଣ ବି ଭାବିବେ ଯେ 20 ବର୍ଷ ପରେ ମୁଁ ଆଜି ଅନୁତାପ କରିଛି ଯେ ବିଭୂତି ଭାଇଙ୍କ ପାଖରେ ଏତେ ଯେ ଅଭିନୟ ଅଛି। ହୁଏତ ମୁଁ ବଢ଼େଇକି କହୁଥିବି କ'ଣ, ମୁଁ ତାଙ୍କୁ ଯେହେତୁ ଆଣି କାର୍ଯ୍ୟ କରିସାରିଛି ଭାବୁଥିବେ। ସେ ଗୀତ ଦେଖିବା ପରେ ଆପଣ ଜାଣିପାରିବେ, କାରଣ ମୁଁ ଜଗାକୁ ଧରିଛି କହିବିନି, ମିଛ କହିବିନି, ଭଗବାନଙ୍କ ଦ୍ୱାହି ଦେଇ କହିବି, ସତ କହିବି। ଗୋଟିଏ ଜିନିଷ ମୁଁ ପ୍ରଥମେ ଆମେ ଆର୍ଟିଷ୍ଟ ମାନେ ଟିକେ ଗ୍ଲିସରିନ୍ ନେବା ପରେ ସମସ୍ତେ ଯେହେତୁ ଆଖିରୁ ଲୁହ ଦେଖୁଛନ୍ତି। ଆସିଥାଏ ଯୋଉ ଗୁଡ଼ାକ ଆପଣ ଦେଖିବେ, ଏଇ ଯୋଉ ଲୁହ ଟୁପେ ପଡ଼ିଛି, ମୁଁ ଜଗାର ରାଣ ଖାଇକି କହୁଛି, ଏଇଟା ତାଙ୍କ ତ ସେଇ ସମୟରେ ମୁଁ ସଡନଲି ମୁଁ କହିଥିଲି ଯେ ବିଭୂତି ଭାଇ, ଗ୍ଲିସରିନ୍ ଯେତେବେଳେ ଆମର ଖୋଜା ହେଇଥିଲା, ମୁଁ କହିଲି ବିଭୂତି ଭାଇ, ରିଏଲ୍ ହୃଦୟରୁ ତମକୁ ଗୋଟେ ଟୋପା ଲୁହ ଝରିବାକୁ ପଡ଼ିବ। ତ ମୁଁ ଅତି କମ୍ ସମୟ ଭିତରେ, ଗୋଟିଏ ମିନିଟ୍ ବି ହେଇନାହିଁ, ତାଙ୍କ ଆଖିରୁ ଲୁହ ଝରି ଆସିଲା। ତ ସେଇ ଲୁହର ମୁଁ ଦେଖିବା ପରେ ମୁଁ ଜାଣିଲି ଯେ ପ୍ରକୃତରେ ଅଭିନୟ କରୁଥିବା ଜଣେ ଅଭିନେତା ତାଙ୍କୁ ହିଁ କୁହାଯାଏ ଯେ ନିଜ ହୃଦୟରୁ ଫିଲ୍ ଆଣିପାରେ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଆ ପର କାର୍ଯ୍ୟ କେତେଟା କ'ଣ କାର୍ଯ୍ୟ ନେଇକି ମୁଁ ବିଭୂତି ଭାଇ କରିବି ଜାଣିନାହିଁ, କିନ୍ତୁ ତାଙ୍କ ଜୀବନରେ ସେ ବହୁତ ସାରା କାର୍ଯ୍ୟ କରିବେ। ଧନ୍ୟବାଦ। ସେଇ କଥାଟା ବାଇଟ୍ରେ ପଳେଇବା।